ଅସଫଳତା, ଟଙ୍କାର ଅଭାବ, ଘର ମଧ୍ୟରେ ଅଶାନ୍ତିର କାରଣ ଘରର ରୋଷେଇଶାଳେ ପ୍ରସ୍ତୁତ ହେଉଥିବା ରୁଟି ଖାଇବା ଦ୍ୱାରା ହୁଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜି ଆମେ ଦେଖିବା କିପରି ଆପଣଙ୍କର ନିଜ ରୋଷେଇ ଘରେ ପ୍ରସ୍ତୁତ ହୋଇଥିବା ରୁଟି ଆପଣଙ୍କୁ କିପରି ନଷ୍ଟ ଏବଂ ବର୍ବାଦ କରିଦିଏ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି ତେବେ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଶାନ୍ତିକୁ ସନ୍ତୁଳିତ ରଖିଥାଏ ଘରର ରୋଷେଇଶାଳ, ଯେଉଁଠାରେ ଘରର ମହିଳାମାନଙ୍କର ରାଜ ଚାଲିବା ସହିତ ପ୍ରତ୍ୟେକ ସଦସ୍ୟଙ୍କ ପେଟ ପାଇଁ ଖାଦ୍ୟ ପ୍ରସ୍ତୁତ ହୁଏ। ଏହି ରୋଷେଇଶାଳରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଆପଣଙ୍କର ଜୀବନରେ ଅନେକ ପ୍ରଭାବ ପକାଇବା ସହିତ ଆପଣଙ୍କ ଜୀବନକୁ ବଦଳାଇ ଦିଏ। ରୋଷେଇ ଘର ମଧ୍ୟରେ ମା ଅନ୍ନପୂର୍ଣ୍ଣା ଦେବୀଙ୍କର ବାସ ରହିଥାଏ। ତେଣୁ ରୋଷେଇ ଘର ମଧ୍ୟରେ କୌଣସି ଖରାପ ବା ନକାରାତ୍ମକ ଶକ୍ତି ଆପଣଙ୍କର ଜୀବନରେ ଅନେକ ଅସଫଳତା ସମସ୍ୟା ଆପଣଙ୍କ ସହିତ ଆପଣଙ୍କର ଘର ପରିବାର ଉପରେ ଆଣିଥାଏ। ଏହା ସହିତ ବାସ୍ତୁଶାସ୍ତ୍ର ଅନୁସାରେ ଘରର ମହିଳାଙ୍କୁ ଘରର ମା ଲକ୍ଷ୍ମୀଙ୍କ ସଦୃଶ ଦିଆଯାଇଅଛି ଏବଂ ସେମାନେ କରୁଥିବା ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କ ଉପରେ ଏବଂ ଘର ପରିବାର ଉପରେ କରିଥିବା କାର୍ଯ୍ୟର ନକାରାତ୍ମକ ଏବଂ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ରୋଷେଇ ଘର ମା ଅନ୍ନପୂର୍ଣ୍ଣା ଦେବୀଙ୍କର ବାସସ୍ଥଳୀରେ ମହିଳାଙ୍କର ନକାରାତ୍ମକ ଗୁଣ ବା ନକାରାତ୍ମକ କାର୍ଯ୍ୟ ଆପଣଙ୍କ ପରିବାରକୁ ନଷ୍ଟ କରିଦିଏ। କାରଣ ମହିଳାଙ୍କର ନକାରାତ୍ମକ ସମୟରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ପରିବାରର ସମସ୍ତ ସଦସ୍ୟ ଖାଇବା ଦ୍ୱାରା ସେମାନଙ୍କ ଉପରେ ପଡ଼ିଥାଏ ମହିଳାଙ୍କର ନକାରାତ୍ମକ ପ୍ରଭାବ, ଯାହାକି ଘର ସହିତ ପ୍ରତ୍ୟେକ ସଦସ୍ୟଙ୍କ ଜୀବନରେ ଅନେକ ସଫଳତା, ଟଙ୍କାର ଅଭାବ ପରି ଅନେକ ସମସ୍ୟା ଆଣେ। ପ୍ରଥମରେ, ଘରର ମହିଳା କିମ୍ବା ଘରର ବୋହୂ ରୋଷେଇ କରିବା ସମୟରେ କ୍ରୋଧିତ, ଅଶାନ୍ତି ଏବଂ କୌଣସି କଥାକୁ ନେଇ ମନରେ ଖରାପ ଚିନ୍ତାଧାରା ରଖି ରୋଷେଇ କରିବା ଦ୍ୱାରା ଏବଂ ସେହି ଖାଦ୍ୟ ଘରର ସଦସ୍ୟମାନେ ଖାଇବା ଦ୍ୱାରା ଘରର ସଦସ୍ୟଙ୍କ ପାଇଁ ଆଣିଥାଏ ଦରିଦ୍ରତା ଏବଂ ଅଭାବ। କାରଣ ଅଶାନ୍ତି ଏବଂ କ୍ରୋଧିତ ହୋଇ ରୋଷେଇ କରିବା ରାହୁଙ୍କୁ ପ୍ରଭାବିତ କରିଥାଏ ଏବଂ ରାହୁ ଆପଣଙ୍କ ଜୀବନରେ ଅନେକ ସଙ୍କଟ, ସମସ୍ୟା, ଦୁଃଖ, କଷ୍ଟ ଆଣିଥାନ୍ତି। ରାହୁଙ୍କର ଦୋଷ ପଡ଼ିବା ମାତ୍ରେ ଜୀବନରେ କେବେ ବି କୌଣସି ପ୍ରକାର ସଫଳତା ମିଳିପାରିନଥାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଅଭାବ ଏବଂ ଅସୁବିଧାର ସମସ୍ୟା କରିବାକୁ ପଡ଼ିଥାଏ। ଏହାପରେ ଘରର ମହିଳାମାନେ ଆବଶ୍ୟକଠାରୁ ଅଧିକ ଖାଦ୍ୟ ପ୍ରସ୍ତୁତ କରି ଖାଦ୍ୟକୁ ନଷ୍ଟ କରିବା। ବାସ୍ତୁ ଅନୁସାରେ ଖାଦ୍ୟ ନଷ୍ଟ କରିବା ଦ୍ୱାରା ଘରର ବାସ୍ତୁ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଘର ମଧ୍ୟରେ ନକାରାତ୍ମକ ଶକ୍ତି ପ୍ରଭାବିତ ହୋଇଥାଏ ଏବଂ ଘର ଦରିଦ୍ର କରଜରେ ବୁଡ଼ିଯାଏ। ଏବଂ ଆବଶ୍ୟକଠାରୁ ଅଧିକ ଖାଦ୍ୟ ପ୍ରସ୍ତୁତ କରିବା ଘରର ସଦସ୍ୟମାନଙ୍କୁ ବାସି ଖାଦ୍ୟ ଖାଇବାକୁ ବାଧ୍ୟ କରିଥାଏ, ଯାହା ଫଳରେ କି ଏହା ଘରର ବାସ୍ତୁ ଉପରେ ପ୍ରଭାବ ପକାଇ ଘରର କରଜକୁ ବଢ଼ାଇଥାଏ। ଖାଦ୍ୟ ଆପଣଙ୍କର ମାନ, ସମ୍ମାନ, ସମ୍ପତ୍ତି ହୋଇଥାଏ। ଏହି ଖାଦ୍ୟକୁ ଅସମ୍ମାନ ବା ନଷ୍ଟ କରିବା ଆପଣଙ୍କର ଜୀବନରେ ଅନେକ ଖରାପ ପ୍ରଭାବ ପକାଇଥାଏ। ଏହାପରେ ଏହି ଗୋଟିଏ ଭୁଲ ପ୍ରାୟ ମହିଳାମାନେ ଅଧିକ କରୁଛନ୍ତି। ଅଟାକୁ ଚକଟି ଫ୍ରିଜ୍ କିମ୍ବା କୌଣସି ସ୍ଥାନରେ ରଖିଦେଉଛନ୍ତି ଏବଂ ଆବଶ୍ୟକ ପଡ଼ିବା ଅନୁଯାୟୀ ତାକୁ କାଢ଼ି ରୁଟି କରି ଖାଆନ୍ତି। କିନ୍ତୁ ଏପରି କରିବା ଶୁଭ ହୋଇଥାଏ, କାରଣ ଚକଟା ହୋଇଥିବା ଅଟା ରଖିବା ପିଣ୍ଡ ସଦୃଶ ହୋଇଥାଏ, ଯାହାକି ଆପଣଙ୍କର ପୂର୍ବପୁରୁଷ ଏବଂ ମୁକ୍ତି ପାଇନଥିବା ଆତ୍ମାମାନଙ୍କୁ ଆକର୍ଷିତ କରିଥାଏ ଏବଂ ଘର ମଧ୍ୟରେ ପିଣ୍ଡ ରହିବା ଅନେକ ନକାରାତ୍ମକ ଶକ୍ତି ଏବଂ ଖରାପ ଶକ୍ତିକୁ ପ୍ରଭାବିତ କରିଥାଏ ଏବଂ ଘର ମଧ୍ୟରେ ଆତ୍ମା ଏବଂ ପୂର୍ବପୁରୁଷମାନଙ୍କର ମୁକ୍ତି ପାଇନଥିବା ଆତ୍ମା ଆପଣଙ୍କର ଘରେ ବାସ ରହିଯାଏ, ଯାହାକି ଘର ମଧ୍ୟରେ ଅନେକ ସମସ୍ୟା, ଦୁର୍ଘଟଣାର ମୁଖ୍ୟ କାରଣ ହୋଇଥାଏ। ବାସ୍ତୁ ଅନୁସାରେ ଘରର ରୋଷେଇ ଘର ମଧ୍ୟରେ ଝରକାର ଉପସ୍ଥିତି ନିହାତି ହୋଇଥାଏ, କାରଣ ଘରର ପରିବେଶ ଏବଂ ଚାରିପାର୍ଶ୍ୱର ସ୍ୱଚ୍ଛତା ଏବଂ ପବିତ୍ରତା ଝରକା ରହିବା ଦ୍ୱାରା ଆସିଥାଏ। ଏବଂ ଘରର ରୋଷେଇ ଘର ମଧ୍ୟରେ ଚୁଲାର ଉପସ୍ଥିତି ଏପରି ରଖନ୍ତୁ ଯେପରିକି ଅଗ୍ନି କୋଣରେ ରହିବା ସହିତ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ମହିଳାଙ୍କର ମୁହଁ ପୂର୍ବ ନଚେତ୍ ଉତ୍ତର ଦିଗକୁ ରହିବ ଏବଂ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ କୌଣସି ବାହାର ବ୍ୟକ୍ତି କିମ୍ବା ସଦସ୍ୟଙ୍କର ଆଖି ଆପଣଙ୍କର ରୋଷେଇ ଘରେ ରୋଷେଇ କରୁଥିବା ମହିଳାଙ୍କ ଉପରେ ନ ପଡ଼ିବ। ଏହା ଆପଣଙ୍କର ଘରର ବାସ୍ତୁକୁ ସନ୍ତୁଳିତ ରଖିବା ସହିତ ଘର ମଧ୍ୟରେ ସୁଖ ଶାନ୍ତି ସବୁବେଳେ ବଜାଇ ରଖିଥାଏ ଏବଂ ଘରର ମହିଳାମାନେ ଘରର ସଦସ୍ୟଙ୍କୁ ଖାଇବାକୁ ଦେବା ବେଳେ ପ୍ଲେଟ୍ ବା ଥାଳିକୁ ନ ଧୋଇ ପୂର୍ବରୁ ଧୁଆ ହୋଇଥିବା ପ୍ଲେଟ୍ ଏବଂ ଥାଳିରେ ଖାଇବାକୁ ଦେବା ଘରର ଉନ୍ନତି, ଆର୍ଥିକ ବିକାଶ ଉପରେ ଅନେକ ପ୍ରଭାବ ପକାଇଥାଏ। ତ ସାଙ୍ଗମାନେ, ମହିଳାମାନେ କରୁଥିବା ଏହି କେତୋଟି କାର୍ଯ୍ୟ ରୋଷେଇ ଘରେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣେ।